ଆଜିର ଦହିପଣା ରେସିପି ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ହାଫ୍ ଲିଟର ଦହି, ଏତିକି ଦହିରେ ଆରାମସେ 3-4 ଜଣ ଲୋକ ପିଇପାରିବେ ପଣା କଲେ। ଗୋଟେ କପ୍ ଗୁଡ଼, ଆପଣ ଚାହିଁଲେ ୟାକୁ ବି ସ୍କିପ୍ କରିପାରିବେ। ମୋତେ ୟାକୁ ବହୁତ ଭଲ ଲାଗେ କାହିଁକିନା ଏଇଟା ଛୁଆମାନଙ୍କ ପାଇଁ ବହୁତ ଭଲ। ହାଫ୍ କପ୍ ଚିନି, କିଛି ଗୋଲମରିଚ ଗୁଣ୍ଡ, 6ରୁ 7ଟି ଗୁଜୁରାତି। ଏଠାରେ ମୁଁ ତରଭୁଜକୁ କାଟି ସେଥିରୁ ମଞ୍ଜି ବାହାର କରିକି ଛୋଟ ଛୋଟ ପିସ୍ କରିକି ରଖିଦେଇଛି। କିଛି ନଡ଼ିଆ କୋରା, ଏଠାରେ ମୁଁ 3ଟି କଦଳୀକି ଭଲକି ଚକଟିକି ପେଷ୍ଟ ବନେଇକି ରଖିଦେଇଛି। ଅଙ୍ଗୁରକୁ ମଧ୍ୟ ଭଲକି ଛୋଟ ଛୋଟ କରି କାଟିକି ମୁଁ ଏଠାରେ ରଖିଦେଇଛି କାହିଁକିନା ଫଳକୁ ଯେତେ ଛୋଟ ଛୋଟ କରି କାଟିବ ପଣାର ସ୍ୱାଦ ସେତେ ବଢ଼ିବ ଆଉ ଖାଇଲା ବେଳେ ବି ବହୁତ ଭଲ ଲାଗିବ। କିଛି ଡାଳିମ୍ବ, ଫାଳେ ଲେମ୍ବୁ, କିଛି ଆଖୁକୁ ମୁଁ ଏଠାରେ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଏଠାରେ ନେଇଛି କାଟିକି, ଆଉ ଛୋଟ ଖଣ୍ଡେ ଅଦା। ଏଠାରେ ମୁଁ ଆମ୍ବକୁ ଚୋପା ଛଡ଼େଇକି ଭଲସେ ରଖିଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆମର ଅତି ସୁଆଦିଆ ଦହିପଣା। ପ୍ରଥମେ ଗୋଟେ ବଡ଼ ବାଉଲ୍ ନେଇଯିବା, ଦହି ଆଡ଼୍ କରିବା, ତାପରେ ଦହିଟିକୁ ଭଲସେ ଆମେ ଫେଣ୍ଟିବା। କିଛି ସମୟ ପର୍ଯ୍ୟନ୍ତ ଭଲସେ ଫେଣ୍ଟିବା, ନା ଯେତେ ଫେଣ୍ଟିବା ସେତେ ବହୁତ ବଢ଼ିଆ ଟେକ୍ସଚର୍ ଆସିବ ଆଉ ବହୁତ ବଢ଼ିଆ ବି ଲାଗିବ। କିଛି ସମୟ ଫେଣ୍ଟିଲା ପରେ ଆମେ ଚିନି ଆଡ଼୍ କରିବା, ତାପରେ ଗୁଡ଼ ଆଡ଼୍ କରିବା, ତାପରେ ପୁଣି ଭଲସେ ଫେଣ୍ଟିବା। ଗୁଡ଼ଟା ଆଡ଼୍ କରିବା ଦ୍ୱାରା ଟିକେ ଚକଲେଟ୍ କଲର୍ ଆସିଥାଏ, ତ ଛୁଆମାନଙ୍କୁ ବହୁତ ଭଲ ବି ଲାଗେ। ଆମର ଏବେ ଚିନି ଆଉ ଗୁଡ଼ ଭଲସେ ମେଲ୍ଟ ହେଇଗଲାଣି। ଚାଲନ୍ତୁ ଏଥିରେ ଫ୍ରୁଟ୍ ସବୁ ଆଡ଼୍ କରି ନେବା। ବାନାନା ପେଷ୍ଟ, କାଟିକି ରଖିଥିବା ଅଙ୍ଗୁର, ନଡ଼ିଆ କୋରା, ଗୋଲମରିଚ ଗୁଣ୍ଡ, ଡାଳିମ୍ବ, କାଟିକି ରଖିଥିବା ଆଖୁ, ତରଭୁଜ, ସେ ଗୁଜୁରାତିକି ମୁଁ ଏଠାରେ ଗୋଟେ ପାଉଡ଼ର ବନେଇ ଦେଇଛି, ତାକୁ ଆଡ଼୍ କରିନେବା, ଆଉ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସ, ଚୋପା ଛଡ଼େଇ ରଖିଥିବା ଆମ୍ବକୁ ବି ଆମେ ଏଠି ଆଡ଼୍ କରିବା। ଲେମ୍ବୁକୁ ଚିପୁଡ଼ିବା ଆଗରୁ ଆମେ ଏଇଭଳି ଭାବରେ ମଞ୍ଜି ଗୁଡ଼ାକ କାଢ଼ି ନେବା, ନହେଲେ ପିଇଲା ବେଳେ ବହୁତ ଅସୁବିଧା ହେବ। ଏଇଠି ଦେଖନ୍ତୁ ସବୁ ସିଡ୍ସ ବାହାରି ପଡ଼ିଛି। ଏଇଠି ଦେଖନ୍ତୁ ସବୁ ସିଡ୍ସ ଯାକ ମୁଁ ବାହାର କରିଦେଇଛି। ଏବେ ଏଇଟାକୁ ଆମେ ପଣାରେ ଆଡ଼୍ କରିବା। ଆକୁ ଭଲ ଭାବେ ଆମେ ଚିପୁଡ଼ି ଦେବା। ଏବେ ଆମେ ଆକୁ ଭଲସେ ମିକ୍ସ କରିନେବା, ଭଲସେ ଗୋଳେଇ ନେବା। ଦେଖନ୍ତୁ ଗୁଡ଼ ଆଡ଼୍ କରିବା ଦ୍ୱାରା କେମିତି ବଢ଼ିଆ ସେ ଚକଲେଟ୍ କଲର୍ ହେଇଛି, ଯେଉଁଟାକି ଛୁଆମାନଙ୍କୁ ବହୁତ ହି ପସନ୍ଦ। ମୋତେ ଏଠି ଟିକେ ପଣା ବହଳିଆ ଲାଗିଲା, ତ ମୁଁ ଯେଉଁ ଗ୍ଲାସ୍ରେ ଦହି ରଖିଥିଲି ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରୁଛି। ଏଇଟା ଆବଶ୍ୟକତା ଅନୁଯାୟୀ ଦେବେ। ପଣାକୁ ବେଶୀ ପାଣିଆ କରିବେନି, ଏତିକି ବହଳା ହିଁ ରଖିବେ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପ୍ରତି ଓଡ଼ିଆର ଅତି ପ୍ରିୟ ଦହିପଣା।
ଏହି ଦହି ପଣାଟି ବହୁତ ହି टेस्टी होइतिला। आशा करुछि आपण मानको भी रेसिपीटी बहुत भल लागिथिबो। जदि मो रेसिपीटी भल लगी थाए तो लाइक और सब्सक्राइब करिया को जमार भी भूलिबेनी। पणा ग्लास टे आहुरी टेस्टी आहुरी सुंदर देखा जाय आसतु टिके सजई दबा। जोड़े नड़िया करे पकई दबा, किछि फ्रूट्स, किछि ड्राई फ्रूट्स, आ किछि तरबुज को काटी केमते सजई दबा। आपनको पसंद रे आपण ग्लास टिके सजेबे। मु एमती सजेइछि। आशा करुछि आपण मानको बहुत भल लागिथिबो।